हो भाई खराब है भाई दिन दुईटा दुकान भाई बंद करके आसी बर्षा भाई କିଛି ଭାଇ କରିବେ ନାହିଁ ଦୋକାନରେ ଧୈର୍ଯ୍ୟ ତାପରେ ଭାଇ ଜାଣିପାରିବ ଭାଇ କଷ୍ଟଟା ଭାଇ କଣ ଭାଇ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଲାଣି ନ ଖାଇ ନ ପିଇ ବର୍ଷା ଠିଆ ହେଇଛି। ଗଳି ମଟେ ଯାଉ ଯାଉ ଭାଇ ଗୋଟେ ଝିଅଟା ପହଞ୍ଚା ରହିଛି ଭାଇ ଏ ଭାଇ ଘରେ ପହଞ୍ଚିଲେ ଅଲଗା ଗୋଟେ ଠିଆ ହେଇଛି ହଁ ଭାଇ ଚାଲ ଆମେ ଯିବା। ଦୋକାନରେ ପହଞ୍ଚିଗଲି ମାଲଟା ଭାଇ ରଖିଦେଇ ଘରକୁ ଯିବା ଖାଇବା ଜୋର ଭୋକ ଲାଗିଲାଣି ଖାଇକି ଆସିଲା ପରେ ଦୋକାନ ଖୋଲିବା ଦେଖିବା କେତେବେଳେ ଖୋଲା ହେଉଛି ଆଉ ପେସେନ୍ସ ଭାଇ ନାହିଁ ଟୋଟାଲ।